ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଫେୟାରୱେଲ୍ ସ୍ପିଚ୍ ଭାବରେ ଆମେ ଆଜିର ଭିଡ଼ିଓଟି ଆଣିଛେ। ସେଥିରେ ଆମେ କହିବା, ସମ୍ମାନନୀୟ ଗୁରୁଜୀ, ଗୁରୁମା ଏବଂ ମୋର ସ୍ନେହର ଭାଇ ଭଉଣୀମାନେ, ଏ ବିଦାୟକାଳୀନ ସଭାରେ ହୃଦୟ ବିଦାରକ ଯେ, ଯାହାକୁ ଅନୁଭବ କରି ହୃଦୟ ତନ୍ତ୍ରୀରେ ଶିହରଣ ଜାତ ହୁଏ, କଣ୍ଠ ବାଷ୍ପରୁଦ୍ଧ ହୋଇଯାଏ। କହିବାକୁ ଅନେକ ଭାବନା, ହେଲେ ସବୁ ଭୁଲିଯାଏ। ମନେ ପଡ଼େ ଖାଲି ବିଦାୟ ଯାତନା, ମନେ ପଡ଼େ ଖାଲି ବିଦାୟ ଯାତନା। ପ୍ରଥମେ ଯେଉଁଦିନ ମୁଁ ବିଦ୍ୟାଳୟକୁ ଆସିଥିଲି, ସମସ୍ତେ ମୋ ପାଇଁ ଅଚିହ୍ନା ଥିଲେ। ଖୁବ୍ ଡର ଲାଗୁଥିଲା। ଶ୍ରେଣୀରେ ଚୁପଚାପ ବସୁଥିଲି। ଡରରେ ଆସୁଥିବା ପାଠ ବି ଭୁଲ ହେଇଯାଉଥିଲା। ହେଲେ ଗ୍ରୀଷ୍ମର ଗୈରିକ ଆକାଶରେ ଶ୍ୟାମଳ ମେଘ ଯେପରି ସାନ୍ତ୍ୱନା ଆଣି ଦେଇଥାଏ, ଠିକ୍ ସେହିପରି ମୋ ଜୀବନରେ ଆସିଲେ ଗୁରୁଜୀ, ଗୁରୁମା। ଭଲ ପାଇବାର ଅତୁଟ ବନ୍ଧନରେ ବାନ୍ଧି ରଖି ଖେଳକୁଦ, ନାଚ ଗୀତ ମାଧ୍ୟମରେ ମୋତେ ପାଠ ପଢ଼େଇ ଦେଲେ। ସାଙ୍ଗ ହୋଇ ପଢ଼ିବା ଶିଖେଇ ଦେଲେ ଆଉ ହାତ ଧରି ଲେଖିବା ବତେଇ ଦେଲେ। ଅଯୋଗ୍ୟଟିଏ ଥିଲି, ମୋତେ ଯୋଗ୍ୟ କରେଇ ଦେଲେ। ଧୀରେ ଧୀରେ ସାଙ୍ଗସାଥୀଙ୍କ ମୋହରେ ମଧ୍ୟ ପଡ଼ିଗଲି। ସାନ ଭାଇ ଭଉଣୀମାନଙ୍କର ଭକ୍ତି ଭରା ଭଲ ପାଇବା ମୋ ପାଇଁ ଅପାସୋରା ହୋଇ ରହିଗଲା। ମନେ ହେଲା ମୋ ବିଦ୍ୟାଳୟ ଆମ ପରିବାର ଭଳି। ମୁହୂର୍ତ୍ତକ ପାଇଁ ବିଦ୍ୟାଳୟ ଠାରୁ ଦୂରେଇ ଗଲେ ମନ ବୁଝୁନଥିଲା। ହେଲେ କିଏ ଜାଣିଥିଲା, ନିୟତିର ନିଷ୍ଠୁର ନିଷ୍ପତ୍ତି ଭଳି ଦିନେ ଆସିବ ପୁଣି ଏ ବିଦାୟର ଦିନ। ତୁଟାଇବାକୁ ହେବ ଏ ମୋହମାୟାର ବନ୍ଧନ। ଗୁରୁଜୀ, ଗୁରୁମାଙ୍କୁ ମୋର ବିନମ୍ର ନିବେଦନ, ନେଲ ଯଦି ଏଭଳି ନିଷ୍ପତ୍ତି, ଭାବି ମୋତେ ଆପଣା ସମ୍ପତ୍ତି, ସଂସାରରେ ଥିବି ଯେତେ ଦିନ, ଦେଉଥାଅ ଶୁଭାଶିଷ ମୋତେ ପ୍ରତିଦିନ, ଦେଉଥାଅ ଶୁଭାଶିଷ ମୋତେ ପ୍ରତିଦିନ। ସାନ ଭାଇ ଭଉଣୀଙ୍କୁ ଏତିକି କହିବି, ବିଦ୍ୟାଳୟକୁ ପ୍ରତିଦିନ ଆସୁଥିବ, ମନ ଦେଇ ପାଠ ପଢ଼ୁଥିବ। ଗୁରୁଜୀ, ଗୁରୁମା ଆମ ଦେବତା ସମାନ। ତାଙ୍କ କଥା ଠିକ୍ ଭାବରେ ପାଳନ କରୁଥିବ। ଶେଷରେ ସମସ୍ତଙ୍କର ମଙ୍ଗଳ ପାଇଁ ସର୍ବମଙ୍ଗଳମୟ ଶ୍ରୀ ଜଗନ୍ନାଥଙ୍କର ଆଶିଷ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଏଇଭଳି ଭାବରେ ଆମେ ଏଇ ଫେୟାରୱେଲ୍ ସ୍ପିଚ୍ଟି କହିବା। ଭଲ ଲାଗିଲେ ଅଭ୍ୟାସ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।